ଶୀତ ଋତୁ ଆସିଲେ ଚିଲିକା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିଦେଶୀ ଚଢ଼େଇଙ୍କର ଆଗମନ ହୋଇଥାଏ। କିନ୍ତୁ ଏବେ ବିଦେଶାଗତ ପକ୍ଷୀଙ୍କର ନୂଆ ଠିକଣା ପାଲଟିଛି କଟକ କାଠୁଯୋଡ଼ି ନଦୀର ନରାଜ ପଠା। ଗତ 3 ବର୍ଷ ଧରି ବିଭିନ୍ନ ଦେଶରୁ ବହୁ ବିଦେଶାଗତ ପକ୍ଷୀ ଏଠାକୁ ଉଡ଼ି ଆସି ମୁକ୍ତ ଭାବେ ବିଚରଣ କରିଥାନ୍ତି। କଟକର ନରାଜ ଏବେ ବିଦେଶୀ ଚଢ଼େଇଙ୍କ ନୂଆ ଠିକଣା। ଆଗରୁ କେବଳ ଚିଲିକାକୁ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଆସୁଥିବା ବେଳେ ଗତ 2-3 ବର୍ଷ ହେବ ନରାଜ ପାଲଟିଛି ସେମାନଙ୍କ ପାଇଁ ନିରାପଦ ଜାଗା। ନରାଜଠାରେ ଥିବା ସ୍ଥିର ଜଳରାଶି ତଥା ବିପୁଳ ପରିମାଣର ଖାଦ୍ୟ ପକ୍ଷୀଙ୍କୁ ଆକୃଷ୍ଟ କରେ। ବିଶେଷ କରି ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ ପକ୍ଷୀମାନେ ଏଠାରେ ମୁକ୍ତ ଭାବେ ବିଚରଣ କରିପାରନ୍ତି। ଏହି ପକ୍ଷୀଗୁଡ଼ିକ ଶୀତ ଋତୁ ଆରମ୍ଭରୁ ଏଠାକୁ ଆସି ମାର୍ଚ୍ଚ ଶେଷ ସୁଦ୍ଧା ଫେରିଯାଆନ୍ତି। ଇରାନ, ୟୁରୋପ, ସାଇବେରିଆ, ଚାଇନା ଓ ମଙ୍ଗୋଲିଆ ଅଞ୍ଚଳରୁ ଏହି ପକ୍ଷୀଗୁଡ଼ିକ ଆସିଥାନ୍ତି। ଏଠି କମ୍ ସେ କମ୍ ଆମେ ଦେଖିଲୁଣି 3 ବର୍ଷ କ'ଣ ହେବ ଏଠି ବିଦେଶୀ ପକ୍ଷୀମାନେ ଆସୁଛନ୍ତି ଆଉ ବହୁତ ସୁରକ୍ଷାରେ ଏଠି ବୁଲୁଛନ୍ତି। ଏଠି ରେଷ୍ଟ୍ରିକ୍ସନ୍ ଏଠି କିଛି ନାହିଁ, ଆରାମସେ ଏଠି ଆରାମରେ ସେ ବୁଲାବୁଲି କରୁଛନ୍ତି। ଚିଲିକାରେ ଯେମିତି ପକ୍ଷୀମାନେ ରହୁଛନ୍ତି ଏଠି ବି ଆସି ସେମାନେ ଚଳପ୍ରଚଳ କରୁଛନ୍ତି, ସୁନ୍ଦର ପରିବେଶ ଭିତରେ ଅଛନ୍ତି। ଏଇ ଯେଉଁ ଦଳଫଳ ପାଣିର ବଡ଼ି ପାଣିର ସର ଆସିକରି ପଡ଼ିଯାଏ ଆଉ ପାଣି ସ୍ଥିର ପାଣିରେ ସିଏ ଚଳପ୍ରଚଳ ହୁଅନ୍ତି, ସେଇଟା ବଢ଼ିଯାଏ, ସେ ଖାଦ୍ୟପେୟ ଗୁଡ଼ାକ ବଢ଼ିଯାଏ ତାଙ୍କର। ଦଳଫଳ ଯେଉଁ ଟିକେ ଟିକେ ହେଇଯାଏ ପାଣି ବୋରର, ସେ ଯେଉଁ ଦଳଫଳ ମାଡ଼ିବା ଭିତରେ ପକ୍ଷୀ ଆସିକି ପଡ଼ିକି ଖାଆନ୍ତି ଆଉ। ପାଖାପାଖି 20 ପ୍ରଜାତିର ପକ୍ଷୀ ନରାଜରେ ଉଡ଼ୁଥିବା ଦେଖିବାକୁ ମିଳିଛି। ଏଠାକୁ ଏତେ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହେଉଥିବାରୁ ପରିବେଶବିତ୍ ମଧ୍ୟ ବେଶ୍ ଖୁସି। ତେବେ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରାଗଲେ ଆହୁରି ଅଧିକ ସଂଖ୍ୟାରେ ପକ୍ଷୀ ଆସିବାର ସମ୍ଭାବନା ଥିବା କୁହନ୍ତି ପରିବେଶବିତ୍। କିଛି ପକ୍ଷୀ ସାଇବେରିଆରୁ ଆସନ୍ତି, ରଷିଆ ଉପରକୁ ସାଇବେରିଆ ସେଠୁ ଆସନ୍ତି, କିଛି ପକ୍ଷୀ ଇରାନରୁ ବି ଆସନ୍ତି, କିଛି ପକ୍ଷୀ ଇନଫ୍ୟାକ୍ଟ ଇଣ୍ଡିଆର ଭାରତ ବର୍ଷକୁ ଲାଗିଛି ଯେଉଁ ଚାଇନା ଏରିଆରେ କିଛି ମନସରୋବର ହ୍ରଦ ଯେଉଁ ଅଛି ତିବେତ ପାଖରେ, ସେଠୁ ଯେମିତି ଚକୁଆଚକି ବା ବ୍ରାହ୍ମିଣୀ ଡକ୍ ସେମାନେ ସେଇଠୁ ଆସନ୍ତି। ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ୍ ଏରିଆ ଅଛନ୍ତି, ତାଙ୍କର ବି ନିଘା ଭିତରେ ପକ୍ଷୀଙ୍କ ଉପରେ ଅଛି ଏବଂ ସ୍ଥାନୀୟ ଲୋକଙ୍କୁ ମୋ ହିସାବରେ ତାଙ୍କୁ ଉତ୍ସାହିତ କରିବା କଥା ଯେମିତି ସେମାନେ ପକ୍ଷୀକୁ ସୁରକ୍ଷା ଦେଉଛନ୍ତି। କେବଳ ଚିଲିକା କାହିଁକି, କଟକରେ ମଧ୍ୟ ଦେଖିବାକୁ ମିଳିଛି ବିଦେଶୀ ଚଢ଼େଇଙ୍କୁ। କଟକର ନରାଜ ପଠା ଏବେ ବିଦେଶୀ ଚଢ଼େଇଙ୍କର କିଚିରି ମିଚିରି ଶବ୍ଦରେ ଉଛୁଳି ପଡ଼ୁଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି।